ଏଠି ବାହାଘର ପାଇଁ ଆରମ୍ଭ ହେଇଯାଇଛି ଲଗ୍ନ ଧରା। ଏଠି ଲଗ୍ନ ଚାଉଳ ସହିତ ତାକୁ ହଳଦୀ ଲଗେଇବେ। ସବୁ ଗାଁ ଲୋକ ଆସିଛନ୍ତି। ତା ସାନ ଭଉଣୀ ତାକୁ ହଳଦୀ ଲଗେଇଦବ। ସାଙ୍ଗମାନେ ହଳଦୀ ଲଗେଇବେ। ଯାହା ନିୟମ ରହିଆସିଛି ତାକୁ ତ ବାହାଘର କଲେ ହଳଦୀ ଲଗେଇବେ, ମୁଣ୍ଡରେ ତେଲ ଲଗେଇବେ। ଏଇଟା ଲଗ୍ନ ଚାଉଳ ହଳଦୀ ଦିନକୁ 3 ଥର ବେଦିକ କରିକି 3 ଥର ହଳଦୀ ଲଗେଇବେ। ମୁଣ୍ଡରେ ହଳଦୀ ଗଣ୍ଠି କରିଥିବ ତାକୁ ହଳଦୀ ପିଠେଇବେ। ଲଗ୍ନ ଚାଉଳ ଦେଇକି ବନ୍ଦାପନା କରିବେ। ତାକୁ ଆଉ ଥରେ ବାହାରକୁ ଆଣିବେ ବେଦିକୁ। ଅଳତା ଲଗେଇବେ, ବାରିକ ଆସିବ। ଅଳତା ଲଗେଇବ ଝିଅକୁ। ଆମର ଯେତେ ବନ୍ଧୁବାନ୍ଧବ ଆସିଛନ୍ତି ଗାଁ ଲୋକ 10-15 ଜଣ ହଳଦୀ ଲଗେଇବେ। ଅଳତା ବି ପିନ୍ଧିବେ। ଏଇଟା ହେଉଛି ବାହାଘରରେ ବଡ଼ି ପାଳନ ତିଆରି କରନ୍ତି। ବିରି ବଟା ହେଇଥାଏ, ସେ ବିରିରେ ବର କନ୍ୟା ତିଆରି ହେଇଥାନ୍ତି।